ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ଯଦି ଜାଣିଛନ୍ତି ଦୟାକରି କମେଣ୍ଟରେ ଜଣାଇବେ। ମୋବାଇଲ ଆମେ କିଣିଛନ୍ତି, ସିମ୍ ଆମେ କିଣିଛନ୍ତି, ସିମ୍ ଆମ ନାଁରେ ଅଛି, ମାସକୁ ମାସ ରିଚାର୍ଜ କରୁଛନ୍ତି, କଥା ହେଉଛନ୍ତି। ଯଦି ରିଚାର୍ଜ ସରିଗଲା ଆଉଟ ଗୋଇଂଟା ବନ୍ଦ ହେଇଯାଉ, ଇନକମିଂଟା କାହିଁକି ବନ୍ଦ କରିବେ? ଇଏ କିଏ ଦଲାଲ ନୀତି? ଇଏ କି ଦଲାଲ ନୀତି କମ୍ପାନୀ ବାଲାଙ୍କର? ଏମିତି ବି ଲୋକ ଅଛନ୍ତି ମାସର ଥରେ ରିଚାର୍ଜ କରିପାରୁନାହାନ୍ତି, ଆଉଟ ଗୋଇଂ ନ ଯାଉ ଇନକମିଂ ଥିଲେ ସେ ଭଲ ମନ୍ଦ ଜାଣିପାରିବେ। ଜମି ଆମେ କିଣିମୁ, ରେକର୍ଡ ଆମର, ଦଖଲ ତୁମ ହାତରେ, ଏମିତି କ'ଣ ହୁଏ? ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଆସେମ୍ବଲିରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଏ ଜନତାଙ୍କର ସ୍ୱର ହେବା ଦରକାର, ଆନ୍ଦୋଳନ ହେବା ଦରକାର। ହେ ଓଡ଼ିଶାବାସୀ, ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଆମ ପ୍ରିୟ ସରକାରଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଆଉ ସବୁଦିନ ପାଇଁ ଇନକମିଂଟା ଫ୍ରି ରହିବ। ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶା।